ବାରମ୍ବାର ପଢ଼ିବା ଏବଂ ମନେ ପକାଇବା ଦ୍ୱାରା ପାଠକୁ ଭଲ ଭାବରେ ବୁଝି ହୁଏ ଏବଂ ପାଠର ଅଭ୍ୟାସ ହୋଇଯାଏ। ସେହି କାମରେ ଛାତ୍ରଛାତ୍ରୀଙ୍କୁ କିଛି ପରିମାଣରେ ସାହାଯ୍ୟ କରିପାରିଲେ ଆମେ ନିଜ ପରିଶ୍ରମ ସାର୍ଥକ ହେଲା ବୋଲି ମନେ କରିବୁ। ତେଣୁ ଏହି ଭିଡ଼ିଓ ଗୁଡ଼ିକୁ ବାରମ୍ବାର ୱାଚ୍ କଲେ ପାଠର ନିହାତି ଅଭ୍ୟାସ ହୋଇଯିବ ବୋଲି ଆମେ ବିଶ୍ୱାସ କରୁ। ହ୍ୟାଲୋ, ୱେଲକମ୍ ଟୁ ସ୍କର୍ମର କ୍ଲାସେସ। ଆଜିର ଏହି ଭିଡ଼ିଓରେ ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ ଶିକ୍ଷାର ଶିକ୍ଷାବିତ୍ମାନଙ୍କର ଅବଦାନ ବିଷୟରୁ କେତୋଟି 2 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନକୁ ନିଆଯାଇଛି। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ବା 3ଟି ବାକ୍ୟରେ ଲେଖ। ପ୍ରତି ପ୍ରଶ୍ନର ମୂଲ୍ୟ 2 ନମ୍ବର। ନମ୍ବର 1, ଶିକ୍ଷାର୍ଥୀମାନଙ୍କର ଜାତୀୟତା ଭାବର ବିକାଶ ଦିଗରେ ଉତ୍କଳମଣି ଗୋପବନ୍ଧୁଙ୍କ ମତାମତ ସଂକ୍ଷେପରେ ଲେଖ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ଏକ ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଜାତିପ୍ରୀତି ବା ସ୍ୱଦେଶ ପ୍ରୀତି। ସେ ଉତ୍କଳୀୟ ତଥା ଭାରତୀୟ ଯୁବଗୋଷ୍ଠୀଙ୍କ ମନରେ ଜାତୀୟ ଚେତନା, ଜାତୀୟ ଚରିତ୍ର ଏବଂ ଜାତୀୟତା ଭାବବୋଧର ବିକାଶ ଦିଗରେ ନିରନ୍ତର ଚେଷ୍ଟା କରୁଥିଲେ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ଏକ ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଜାତିପ୍ରୀତି ବା ସ୍ୱଦେଶ ପ୍ରୀତି। ଜାତିପ୍ରୀତି ବା ସ୍ୱଦେଶ ପ୍ରୀତି ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ଏକ ପ୍ରଧାନ ବୈଶିଷ୍ଟ୍ୟ। ସେ ସର୍ବଦା ଭାରତୀୟ ଯୁବଗୋଷ୍ଠୀଙ୍କ ମନରେ ଜାତୀୟ ଚେତନା, ଜାତୀୟ ଚରିତ୍ର ଏବଂ ଜାତୀୟ ଭାବବୋଧର 3ଟି ଜିନିଷ, ଜାତୀୟ ଚେତନା, ଜାତୀୟ ଚରିତ୍ର ଏବଂ ଜାତୀୟତା ଭାବବୋଧର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ନମ୍ବର 2, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନର ଯେକୌଣସି 2ଟି କାରଣ ଲେଖ। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନର 2ଟି କାରଣ ମଧ୍ୟରୁ ଗୋଟିଏ ହେଲା ଗୋପବନ୍ଧୁଙ୍କ ଦେହତ୍ୟାଗ ପରେ ବନବିଦ୍ୟାଳୟର ଦାୟିତ୍ୱ କେହି ସୁଚାରୁ ରୂପେ ନ ତୁଲାଇବା ହେତୁ ସତ୍ୟବାଦୀ ବନବିଦ୍ୟାଳୟର ପତନ ଘଟିଲା। ଅନ୍ୟ କାରଣଟି ହେଲା ସତ୍ୟବାଦୀ ଶିକ୍ଷା ପ୍ରତି ସ୍ଥାନୀୟ ଜନସମର୍ଥନର ଅଭାବ। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନର 2ଟି କାରଣ ଭିତରୁ ଗୋଟିଏ ହେଲା ଗୋପବନ୍ଧୁଙ୍କ ଦେହତ୍ୟାଗ। ଗୋପବନ୍ଧୁଙ୍କ ମୃତ୍ୟୁ ପରେ ବନବିଦ୍ୟାଳୟର ଦାୟିତ୍ୱ କେହି ସୁଚାରୁ ରୂପେ ତୁଲାଇ ପାରିନଥିଲେ। ଏବଂ ଦ୍ୱିତୀୟ କାରଣଟି ହେଲା ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନର ଅଭାବ। ନମ୍ବର 3, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧୀଜୀଙ୍କ ଚିନ୍ତାଧାରା କ'ଣ ଥିଲା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧୀଜୀଙ୍କର ଚିନ୍ତାଧାରା ଥିଲା ଯେ ମାତୃଭାଷା ପ୍ରତ୍ୟେକ ବ୍ୟକ୍ତିର ଭାବର ଆଦାନ ପ୍ରଦାନ ଓ ଆତ୍ମପ୍ରକାଶ ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏହା ମାଧ୍ୟମରେ ଶିକ୍ଷା ଗ୍ରହଣ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ସହଜ ଓ ସରଳ ହୋଇଥାଏ। ସେଥିପାଇଁ ମାତୃଭାଷାକୁ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏକ ବିଷୟ ଏବଂ ଶିକ୍ଷାଦାନର ଏକ ମାଧ୍ୟମ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ଗାନ୍ଧୀଜୀ ମାତୃଭାଷାର ଶିକ୍ଷା ପାଇଁ ଅଧିକ ଗୁରୁତ୍ୱ ଦେଇଥିଲେ। କାହିଁକି ନା ପ୍ରତ୍ୟେକ ବ୍ୟକ୍ତିର ଭାବର ଆଦାନ ପ୍ରଦାନ ଓ ଆତ୍ମପ୍ରକାଶ ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ମାତୃଭାଷା କାର୍ଯ୍ୟ କରିଥାଏ। ତେଣୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ସହଜ ଓ ସରଳ ହୋଇଥାଏ। ତେଣୁ ମାତୃଭାଷାକୁ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏକ ବିଷୟ ଏବଂ ଶିକ୍ଷାଦାନର ଏକ ମାଧ୍ୟମ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ନମ୍ବର 4, ଗାନ୍ଧୀଜୀଙ୍କ ମତ ଅନୁସାରେ ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ବିଭିନ୍ନ ଦିଗ ଉଲ୍ଲେଖ କର। ଗାନ୍ଧୀଜୀଙ୍କ ଶିକ୍ଷା ଦର୍ଶନରେ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦିଆଯାଉଥିଲା। କାରଣ ଚରିତ୍ର ମନୁଷ୍ୟର ସର୍ବଶ୍ରେଷ୍ଠ ସମ୍ପଦ। ଉତ୍ତମ ଚରିତ୍ର ବ୍ୟକ୍ତି ମଧ୍ୟରେ ଥିବା ଅହିଂସା, ଆଧ୍ୟାତ୍ମିକତା, ସତ୍ୟବାଦିତା, ନ୍ୟାୟପରାୟଣତା ଆଦି ନୈତିକ ମାନବିକ ଗୁଣ ଗୁଡ଼ିକର ଜାଗ୍ରତ କରାଇ ଆଚରଣରେ ପରିପ୍ରକାଶ କରିଥାଏ। ଚରିତ୍ର ହେଉଛି ସବୁଠାରୁ ବଡ଼ ଜିନିଷ। ଛାତ୍ରଛାତ୍ରୀଙ୍କର ଚରିତ୍ର ଗଠନରେ ସେଥିପାଇଁ ଗୁରୁତ୍ୱ ଦିଆଯାଉଥିଲା। ତେଣୁ
ଜଣେ ସର୍ବଶ୍ରେଷ୍ଠ ସମ୍ପଦ ଭାବରେ ଉତ୍ତମ ଚରିତ୍ର ବ୍ୟକ୍ତି ମଧ୍ୟରେ ଥିବା ଅହିଂସା ଆଧ୍ୟାତ୍ମିକତା ସତ୍ୟବାଦିତା ନ୍ୟାୟପରାୟଣତା ଆଦି ନୈତିକ ମାନବିକ ଗୁଣ ଯେଉଁ ଗୁଣଗୁଡ଼ିକ ମଣିଷର ଉତ୍ତମ ଗୁଣ ସେଗୁଡ଼ିକର ଜାଗ୍ରତ କରିବାରେ ଏବଂ ପରିପ୍ରକାଶ କରିବାରେ ଶିକ୍ଷା ଯଥେଷ୍ଟ ସାହାଯ୍ୟ କରିଥାଏ ଚରିତ୍ର ଶିକ୍ଷା ଯଥେଷ୍ଟ ସାହାଯ୍ୟ କରିଥାଏ ତେଣୁ ଚରିତ୍ର ଗଠନ ଉପରେ ଗାନ୍ଧିଜୀ ଅଧିକ ଗୁରୁତ୍ୱ ଦେଇଥିଲେ ନମ୍ବର ଫାଇଭ ଗାନ୍ଧିଜୀଙ୍କ ସମର୍ଥିତ ମୌଳିକ ଶିକ୍ଷା କାର୍ଯ୍ୟକ୍ରମ ବିଫଳ ହେବାର ଯେକୌଣସି ଦୁଇଟି କାରଣ ଲେଖ ଗାନ୍ଧିଜୀଙ୍କ ସମର୍ଥିତ ମୌଳିକ ଶିକ୍ଷା କାର୍ଯ୍ୟକ୍ରମ ବିଫଳ ହେବାର ଦୁଇଟି କାରଣ ହେଲା ମୌଳିକ ଶିକ୍ଷା ସମ୍ବନ୍ଧୀୟ ସ୍ପଷ୍ଟ ଧାରଣାର ଅଭାବ ଏବଂ ମୌଳିକ ଶିକ୍ଷାରେ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ମାତ୍ରାଧିକ ଗୁରୁତ୍ୱ ତାହେଲେ ଗାନ୍ଧିଜୀ ତାଙ୍କ ଶିକ୍ଷାନୀତିର ମୌଳିକ ଶିକ୍ଷାନୀତିର ବିଫଳ ହେବାର ଦୁଇଟି କାରଣ ହେଲା ଏକରେ ହେଲା ମୌଳିକ ଶିକ୍ଷା ସମ୍ବନ୍ଧୀୟ ସ୍ପଷ୍ଟ ଧାରଣା ଅଭାବ ମୌଳିକ ଶିକ୍ଷା ବିଷୟରେ ସ୍ପଷ୍ଟ ଧାରଣା ନଥିଲା ଦ୍ୱିତୀୟରେ ଅତ୍ୟଧିକ ମାତ୍ରାରେ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ଗୁରୁତ୍ୱ ଦିଆଯାଇଥିଲା ତେଣୁ ଗାନ୍ଧିଜୀଙ୍କର ଶିକ୍ଷା କାର୍ଯ୍ୟକ୍ରମ ବିଫଳ ହୋଇଥିଲା ନମ୍ବର ସିକ୍ସ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରଣା ସଂକ୍ଷେପରେ ବୁଝାଅ ପୂର୍ଣ୍ଣାଙ୍ଗ ଶିକ୍ଷା ଶିକ୍ଷା ଜଗତକୁ ଶ୍ରୀ ଅରବିନ୍ଦଙ୍କର ମହାନ ଅବଦାନ ଅଟେ ଶ୍ରୀ ଅରବିନ୍ଦଙ୍କ ମତରେ ପୂର୍ଣ୍ଣାଙ୍ଗ ଶିକ୍ଷା ମଣିଷକୁ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ କରେ ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ ମଣିଷର ଶାରୀରିକ ମାନସିକ ଆଧ୍ୟାତ୍ମିକ ଆତ୍ମିକ ଚେତନାର ବିକାଶ ନିହାତି ଆବଶ୍ୟକ ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଏକ ଶିକ୍ଷା ଯାହା ମଣିଷକୁ ପୂର୍ଣ୍ଣାଙ୍ଗ କରିଥାଏ ମଣିଷର ଶିକ୍ଷାକୁ ପୂର୍ଣ୍ଣାଙ୍ଗ କରିଥାଏ ମଣିଷକୁ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ କରେ ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ ମଣିଷର ଶାରୀରିକ ମାନସିକ ଆଧ୍ୟାତ୍ମିକ ଆତ୍ମିକ ଚେତନାର ବିକାଶ ନିହାତି ଆବଶ୍ୟକ ସବୁ ପ୍ରକାର ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ ସବୁ ପ୍ରକାର ଶିକ୍ଷାର ଆବଶ୍ୟକ ହୋଇଥାଏ ଶାରୀରିକ ଶିକ୍ଷା ମାନସିକ ଆଧ୍ୟାତ୍ମିକ ଆତ୍ମିକ ସବୁ ଆତ୍ମିକ ଚେତନା ସବୁଥିର ବିକାଶ ହୋଇଥାଏ ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ ଅରବିନ୍ଦଙ୍କର ମହାନ ଅବଦାନ ରହିଛି ବୋଲି କୁହାଯାଏ ନମ୍ବର ସେଭେନ ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ଲକ୍ଷ୍ୟ ଲେଖ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରଣେତା ଅଟନ୍ତି ମୌଳିକ ଶିକ୍ଷାର ପ୍ରଧାନ ପ୍ରଥମ ଲକ୍ଷ୍ୟ ହେଲା ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଏବଂ ମୌଳିକ ଶିକ୍ଷାର ଅନ୍ୟ ଏକ ଲକ୍ଷ୍ୟ ଥିଲା କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ତାହେଲେ ମୌଳିକ ଶିକ୍ଷାର ପ୍ରଧାନ ପ୍ରଥମ ଲକ୍ଷ୍ୟ ହେଲା ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଏବଂ ଅନ୍ୟ ଲକ୍ଷ୍ୟ ଥିଲା କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ନମ୍ବର ଏଇଟ୍ ପୂର୍ଣ୍ଣାଙ୍ଗ ଶିକ୍ଷାରେ ପ୍ରାଣିକ ଶିକ୍ଷାର ନିହିତାର୍ଥ ଲେଖ ପ୍ରାଣ ହେଉଛି ମନୁଷ୍ୟ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ସ୍ତର ଏହା ଆତ୍ମିକ ଶିକ୍ଷା ମଧ୍ୟରୁ ପ୍ରେରଣା ସଂଗ୍ରହ କରି ମନୁଷ୍ୟର ପୂର୍ଣ୍ଣ ବିକାଶରେ ସାହାଯ୍ୟ କରେ ଶ୍ରୀମାଙ୍କ ମତରେ ଉକ୍ତ ପ୍ରାଣିକ ଶିକ୍ଷାର ଦୁଇ ପ୍ରକାର କାର୍ଯ୍ୟ ରହିଛି ଯଥା ଇନ୍ଦ୍ରିୟଗୁଡ଼ିକର ବିକାଶ ଓ ତାଲିମ ଏବଂ ଉପଯୁକ୍ତ ଚେତନା ଓ ଚରିତ୍ରର ବିକାଶ ପ୍ରାଣରୁ ପ୍ରାଣିକ ତାହେଲେ ପ୍ରାଣ ହେଉଛି ମନୁଷ୍ୟ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ସ୍ତର ଏହା ଆତ୍ମିକ ଶକ୍ତି ମଧ୍ୟରୁ ପ୍ରେରଣା ସଂଗ୍ରହ କରି ମନୁଷ୍ୟର ପୂର୍ଣ୍ଣ ବିକାଶରେ ସାହାଯ୍ୟ କରେ ଶ୍ରୀମା କହିଥିଲେ ଯେ ପ୍ରାଣିକ ଶିକ୍ଷାର ଦୁଇ ପ୍ରକାର କାର୍ଯ୍ୟ ରହିଛି ଇନ୍ଦ୍ରିୟଗୁଡ଼ିକର ବିକାଶ ଓ ତାଲିମ ଏବଂ ଉପଯୁକ୍ତ ଚେତନା ଓ ଚରିତ୍ରର ବିକାଶ ଇନ୍ଦ୍ରିୟଗୁଡ଼ିକର ବିକାଶ ଓ ତାଲିମ ଏବଂ ଉପଯୁକ୍ତ ଚେତନା ଓ ଚରିତ୍ରର ବିକାଶ ଏହା ହେଉଛି ପ୍ରାଣିକ ଶିକ୍ଷାର ନିହିତାର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷାରେ ପ୍ରାଣିକ ଶିକ୍ଷାର ନିହିତାର୍ଥ ନମ୍ବର ନାଇନ ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷାର ଯେକୌଣସି ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷାର ଦୁଇଟି ଲକ୍ଷ୍ୟ ହେଲା ବ୍ୟକ୍ତିତ୍ୱର ବିକାଶ ଓ
ମାନବିକତାର ବିକାଶ। ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷାର ଦୁଇଟି ଲକ୍ଷ୍ୟ ହେଲା ବ୍ୟକ୍ତିତ୍ୱର ବିକାଶ ଓ ମାନବିକତାର ବିକାଶ। ବ୍ୟକ୍ତିତ୍ୱର ବିକାଶ କହିଲେ ଗୋପବନ୍ଧୁଙ୍କ ମତରେ ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ କରିବା ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଶିକ୍ଷାର ପ୍ରଧାନ ଲକ୍ଷ୍ୟ ହେଲା ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ କରିବା ଏବଂ ଡବଲ୍ରେ ମାନବିକତାର ବିକାଶ। ଗୋପବନ୍ଧୁଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ବିଶ୍ୱ ଐକ୍ୟ ଭାବ, ମାନବ ପ୍ରୀତି, ମାନବୀୟ ଗୁଣଗୁଡ଼ିକର ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ତାହେଲେ ଶିକ୍ଷାର ଲକ୍ଷ୍ୟ ଏମିତି ହେବା ଉଚିତ ଯେମିତି ବ୍ୟକ୍ତି ହୃଦୟରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ବିଶ୍ୱ ଐକ୍ୟ ଭାବ, ମାନବ ପ୍ରୀତି, ମାନବୀୟ ଗୁଣଗୁଡ଼ିକର ବିକାଶ ଲାଭ କରିବ। ନମ୍ବର 10, ଜନ୍ ଡିୟୁଇଙ୍କ ଶିକ୍ଷା ଦର୍ଶନରେ ଶିକ୍ଷକଙ୍କର ଦୁଇଟି ଭୂମିକା ଲେଖ। ଜନ୍ ଡିୟୁଇଙ୍କ ଶିକ୍ଷା ଦର୍ଶନରେ ଶିକ୍ଷକଙ୍କର ଦୁଇଟି ଭୂମିକା ହେଲା, ଏକ, ଶିଶୁ ଅପରିପକ୍ ହେତୁ ଶିକ୍ଷକ ଶିଶୁର ବନ୍ଧୁ, ପଥ ପ୍ରଦର୍ଶକ ଏବଂ ଦାର୍ଶନିକ ଭାବେ କାର୍ଯ୍ୟ କରିବା ଉଚିତ। ଶିକ୍ଷକଙ୍କର ଦୁଇଟି ଭୂମିକା ମଧ୍ୟରୁ ପ୍ରଥମ ଭୂମିକାଟି ହେଲା ଶିଶୁ ଅପରିପକ୍ ହେଇଥିବାରୁ ଶିକ୍ଷକ ଶିଶୁର ବନ୍ଧୁ ଭାବରେ କାର୍ଯ୍ୟ କରିବା ଉଚିତ, ଶିଶୁର ପଥ ପ୍ରଦର୍ଶକ ଏବଂ ଦାର୍ଶନିକ ଭାବେ କାର୍ଯ୍ୟ କରିବା ଉଚିତ। ଏବଂ ଦ୍ୱିତୀୟରେ, ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିଲେ ଅନେକ ସମସ୍ୟାର ସମାଧାନ ଶିକ୍ଷକଙ୍କ ସାହାଯ୍ୟରେ ସମ୍ପାଦନ କରାଯାଇପାରିବ। ତାହେଲେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଗୋଟିଏ ସୁସମ୍ପର୍କ ପ୍ରତିଷ୍ଠା ହେବ। ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିଲେ ଅନେକ ସମସ୍ୟାର ସମାଧାନ ଶିକ୍ଷକଙ୍କ ସାହାଯ୍ୟରେ ସମ୍ପାଦନ କରାଯାଇପାରିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ୍ସ ଟୁ ୱାଚ୍ ମାଇ ଭିଡ଼ିଓ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।